ସମସ୍ତଙ୍କୁ ମିଳିବ ସମାନ ନ୍ୟାୟ। ବୟସ୍କ, ଦିବ୍ୟାଙ୍ଗ ଓ ବିଧବାଙ୍କୁ ମିଳିବ 3500 ଟଙ୍କା ଭତ୍ତା। ଏ ନେଇ ନବୀନଙ୍କ ବଡ଼ ଘୋଷଣା ଏବଂ ଆସନ୍ତା 16 ଅଗଷ୍ଟରୁ ଏହା ପ୍ରତିବାଦରେ ଅଭିଯାନ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଗତକାଲିର ଭିଡ଼ିଓରେ ମୁଁ ନବୀନ ପଟ୍ଟନାୟକଙ୍କର ଟ୍ୱିଟର ପୋଷ୍ଟ ଯେଉଁ ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି ଥିଲା ଆପଣମାନଙ୍କୁ ଦେଖିଥିଲି। ଆପଣମାନେ ବହୁ ମାତ୍ରାରେ ନିଜର କମେଣ୍ଟ କରିଥିଲେ କମେଣ୍ଟ ବକ୍ସରେ। ତେବେ ଏହା ଉପରେ ବିଜେପି ମଧ୍ୟ ନିଜର ପ୍ରତିକ୍ରିୟା ରଖିଛି, ଯାହାକି ଆପଣମାନେ ଦେଖିବା ନିହାତି ଆବଶ୍ୟକ। ଦୁଇଟି ପୋଷ୍ଟକୁ ଦେଖିସାରିବା ପରେ ଆପଣମାନେ ନିଜେ ବିଚାର କରିବେ କି ଜନସାଧାରଣଙ୍କ ପାଇଁ କେଉଁଟା ଠିକ୍, କେଉଁଟା ଭୁଲ। ତେବେ ଭିଡ଼ିଓରେ ଆଗକୁ ଚାଲନ୍ତୁ ଜାଣିବା, ଭିଡ଼ିଓକୁ ଅଧାରୁ ସ୍କିପ୍ କରିକି ଯିବେ ନାହିଁ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, କୌଣସି ଗୋଟେ ଦଳକୁ ଆମେ ସମର୍ଥନ କରୁନୁ କି କୌଣସି ଗୋଟେ ଦଳକୁ ଆମେ ବିରୋଧ କରୁନୁ। ଆମର କାମ ସରକାରୀ ସ୍ତରରୁ ପ୍ରତ୍ୟେକଟି ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା, ଯାହାଦ୍ୱାରା ଆପଣମାନେ ସମସ୍ତେ ଉପକୃତ ହୋଇପାରିବେ। ତେଣୁ କୌଣସି ରାଜନୈତିକ ମନୋଭାବ ନେଇ କମେଣ୍ଟ ନ କରିବା ପାଇଁ ଅନୁରୋଧ। ପ୍ରଥମେ ଦେଖନ୍ତୁ ଭତ୍ତା ଟଙ୍କାକୁ ନେଇ ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ଟ୍ୱିଟରରେ ପୋଷ୍ଟ କରିଥିଲେ କି ବିଜେପି ତାର ନିର୍ବାଚନୀ ଘୋଷଣାପତ୍ରରେ ଭତ୍ତାଧାରୀଙ୍କୁ 3000 বা 3500 ଭତ୍ତା ଟଙ୍କା ପ୍ରଦାନ କରିବା ନେଇକି ପ୍ରତିଶ୍ରୁତି ଦେଇଥିଲା। ବୟସ୍କ, ଭିନ୍ନକ୍ଷମ, ବିଧବା, କିନ୍ତୁ ସମସ୍ତେ କ'ଣ ହେଲେ, ନିରାଶ ହେଲେ, କାହିଁକିନା ବଜେଟ୍ରେ କେବଳ 80 ବର୍ଷ ବୟସରୁ ଅଧିକ ଆଉ 80% ଅକ୍ଷମତା ଥିବାଙ୍କ ପାଇଁ ବର୍ଦ୍ଧିତ ଭତ୍ତା ଘୋଷଣା କରାଗଲା। ତେବେ ସେ ପୋଷ୍ଟ ମଧ୍ୟ କରିଛନ୍ତି କି ଏଥିରୁ ପୁରା ସ୍ପଷ୍ଟ ହେଉଛି ବିଜେପିର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। 45,000 କୋଟି ଟଙ୍କାର ବିଜେପି ଋଣ ନେଇକି ବି ତାର ଘୋଷଣାକୁ ସେ ପାଳନ କରିନାହିଁ। ଏମିତି ଭତ୍ତାଧାରୀ, ବୟସ୍କ ତଥା ସମସ୍ତ ଓଡ଼ିଶାବାସୀଙ୍କ ସହିତ ବିଜେପି ପ୍ରତାରଣା କରିଛି। କହିବା ବି ଯେକୌଣସି ଯିଏ ବି କହିବା ବି ଏକଥା ସ୍ୱାଭାବିକ। ତେବେ ପ୍ରତାରଣା ଲୋକଙ୍କ ଭିତରେ ଦିନକୁ ଦିନ ଜନ ଅସନ୍ତୋଷ ବଢ଼ାଇ ଚାଲିଛି, ଯେବେଠୁ ଏହି ଭତ୍ତା ଟଙ୍କା ବଢ଼ିବା ନେଇକି ଘୋଷଣା ହୋଇଛି। ତେବେ ବିଜେପିର ଏହି ମିଛ ପ୍ରତିଶ୍ରୁତି ଏବଂ ଭତ୍ତା ଟଙ୍କା ବିରୋଧରେ ଆସନ୍ତା 16 ଅଗଷ୍ଟରୁ ବିଜେଡି ଜନଜାଗରଣ ଅଭିଯାନ ପ୍ରତ୍ୟେକ ପଞ୍ଚାୟତରେ ଆରମ୍ଭ କରିବା ପାଇଁ ଯାଉଛି। ତେବେ ଏହି ଜନଜାଗରଣ ଅଭିଯାନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ ଏବଂ ବିଜେପିର ମିଛ ପ୍ରତିଶ୍ରୁତି ପ୍ରତାରଣା ବିଷୟରେ ଲୋକଙ୍କୁ ଜାଗ୍ରତ କରିବ ବିଜେଡି। ଏହି ଜନଜାଗରଣ ଅଭିଯାନରେ ପ୍ରତ୍ୟେକ ଦଳୀୟ କର୍ମୀ, ପ୍ରତ୍ୟେକ ନାଗରିକ ସାମିଲ ହୋଇ ସାଧାରଣ ଲୋକଙ୍କୁ ବିଜେପି ଦେଇଥିବା ପ୍ରତିଶ୍ରୁତି ସମ୍ପର୍କରେ ଜାଗ୍ରତ କରିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଆଉ ବିଜେପି ଓଡ଼ିଶାର ଲୋକଙ୍କୁ ଭୁଆଁ ନ ବୁଲେଇ ପ୍ରତିଶ୍ରୁତି ଯାହା ବି ପୂର୍ବରୁ ଦେଇଥିଲା ତାକୁ ପାଳନ କରିବା ପାଇଁ ସେ ଆଶା କରିଛନ୍ତି। ଏବଂ ଯେପର୍ଯ୍ୟନ୍ତ ବିଜେପି ନିଜର ପ୍ରତିଶ୍ରୁତି ପୂରଣ ନ କରିଛି ସେପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ନିକଟରେ ତାକୁ ପହଞ୍ଚାଇବା ପର୍ଯ୍ୟନ୍ତ ବିଜେଡି ତାର ସର୍ବଦା ଅଭିଯାନ ଜାରି ରଖିବ ବୋଲି ସେ ଟ୍ୱିଟରରେ ଗତକାଲି ପୋଷ୍ଟ କରିଛନ୍ତି। ଏବେ ଚାଲନ୍ତୁ ବିଜେପି ଏହାର ପ୍ରତିବାଦରେ କ'ଣ ପ୍ରତିକ୍ରିୟା ରଖିଛି ତା ବି ମଧ୍ୟ ଦେଖିବା। ଦେଖନ୍ତୁ ବିଜେପି ଓଡ଼ିଶା ଟ୍ୱିଟର ହ୍ୟାଣ୍ଡେଲରୁ ଯେଉଁ ପୋଷ୍ଟ କରାଯାଇଛି, ନୀଳ ଜୋତାର ଶେଷ ସୀମା ଟପିଛି ବିଜେଡି। ଯେଉଁ ନିର୍ବାଚନରେ ପରାଜୟ ପରେ ହତାଶ ଏବଂ ପରାଜୟ ଗ୍ଲାନିରେ ନିରାଶ ଭାବକୁ ପ୍ରକାଶ କରିବା ପାଇଁ ଯେମିତିକି ଔଷଧ ବିକଳରେ ତାଟିଏ କାମୁଡ଼ିବା ପ୍ରକୃତି ଦେଖାଯାଏ ସେହିଭଳି ହୋଇଛି। ଏବଂ 25 ବର୍ଷ ଧରି ନବୀନ ବାବୁ ଓଡ଼ିଶାର ଲୋକଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଭଣ୍ଡେଇ ଆସୁଥିଲେ, କିନ୍ତୁ ଏହି ପ୍ରଥମ ଥର ପାଇଁ ଦୀର୍ଘ 25 ବର୍ଷ ପରେ ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଠନ କରିଛି। ନୂଆ ସରକାର ଗଠନ କରିବା ପରେ ନିର୍ବାଚନୀ ପ୍ରତିଶ୍ରୁତି ଯାହା ବି ଦିଆଯାଇଥିଲା ଗୋଟେ ପରେ ଗୋଟେ ବିଜେପି ତାକୁ ପୂରଣ କରୁଛି, କିନ୍ତୁ ବିଜେଡି ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁକୁ ସହ୍ୟ କରିପାରୁନାହାନ୍ତି। ବାଉଳି ଚାଉଳି ହୋଇ ଲୋକଙ୍କ ପାଖକୁ ଯାଇକି ଜନଜାଗରଣ କରିବେ ବୋଲି ଟ୍ୱିଟରରେ ଯେଉଁ ଟ୍ୱିଟ୍ କରିଛନ୍ତି ତାହା ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି ପୋଷ୍ଟ କରାଯାଇଛି। ତେବେ ବିଜେପି ବର୍ଦ୍ଧିତ ଭତ୍ତା ଦେବାର ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା, ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଉର୍ଦ୍ଧ, ଭିନ୍ନକ୍ଷମ, ବିଧବା ଏବଂ 80% ଅକ୍ଷମତା ଥିବା ଲୋକଙ୍କ ପାଇଁ ଘୋଷଣା ହୋଇଛି। ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କ କଥାକୁ ବିଚାରକୁ ନେଇ କିଛି ନୂତନ ଘୋଷଣା କରାଯିବ, କିନ୍ତୁ ଏହି 3500 ଟଙ୍କା ଭତ୍ତା ଯେଉଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି, ଏକଥାକୁ ବିଜେଡି ସହଜରେ ହଜମ କରିପାରୁନାହିଁ। 500 ଟଙ୍କା ଭତ୍ତାକୁ 1000 ଟଙ୍କା କରିବାକୁ ବିଜେଡିକୁ 25 ବର୍ଷ ସମୟ ଲାଗିଲା। ମାତ୍ର ଏହି 2 ମାସର ବିଜେପି ସରକାର ଲକ୍ଷାଧିକ ହିତାଧିକାରୀଙ୍କ ପାଇଁ 3 ଗୁଣା ବଢ଼ାଇଛି ଭତ୍ତା ଟଙ୍କା ଏବଂ 3500 ଟଙ୍କା ଭତ୍ତା ଟଙ୍କା କରିଛି। ବିଜେଡି ସଭାପତି ଅସହିଷ୍ଣୁ ହୋଇକି ଜନଜାଗରଣ କରିବେ ବୋଲି ଯେଉଁ କହିବା ଅତ୍ୟନ୍ତ ନିର୍ଲଜ୍ଜତାର ପରିଚୟ। ଯେକୌଣସି ଯିଏ ବି କହିବା ବି ସ୍ୱାଭାବିକ, କାହିଁକିନା 25 ବର୍ଷ ଶାସନକାଳ ଭିତରେ 500 ଟଙ୍କା ସେହି ଦିନରୁ ଚାଲି ଆସିଥିଲା ଏବଂ ଏହି ନିର୍ବାଚନ ପୂର୍ବରୁ ହିଁ ଆଉ 500 ଟଙ୍କାକୁ ବୃଦ୍ଧି ହୋଇଛି, 1000 ଟଙ୍କା କରାଯାଇଛି। ଦୀର୍ଘ ଦିନ ଧରି ସରକାରରେ ଥିବା ସମୟରେ ଭ୍ରଷ୍ଟାଚାର, ଅପାରଗତା କାରଣରୁ ଜନତା ଏବେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିଛି। ଆଉ ବିଜେପି ବି ଚାହୁଁଛି ନବୀନ ବାବୁ ଥରେ ନିର୍ବାଚନ ପରେ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ମନରେ ଯେଉଁ କ୍ଷୋଭ, ଗ୍ଲାନି, ଆକ୍ରୋଶ ରହିଛି ତାର ସାମ୍ନା ମଧ୍ୟ କରନ୍ତୁ। ବିଜେଡି 25 ବର୍ଷରେ ଯେତିକି ପ୍ରତିଶ୍ରୁତି ଦେଇଥିଲା ସେସବୁ ଯୋଜନା ମାଧ୍ୟମରେ, ସବୁ ଯୋଜନା ଧୂଆଁ ବାଣ ଭଳି ଲୋକଙ୍କୁ ଠକିବାର ଉପାୟ ଥିଲା।
କାହିଁକିନା ନବୀନ ସରକାର ଥିବା ସମୟରେ ବି ବହୁତ ଗୁଡ଼ାଏ ଯୋଜନା କରିଥିଲେ, ହାତ ଗଣତି କେତେ ଗୁଡ଼ାଏ ଯୋଜନା ସଫଳ ରୂପରେ କାର୍ଯ୍ୟକାରୀ ହେଉଥିଲା। ତେବେ ଯାହା ବି ହେଉ, ମୁଖ୍ୟମନ୍ତ୍ରୀ ଶାସନରେ ଥିବା ବେଳେ ପୁରୀରେ ଛିଡ଼ା ହୋଇ କହିଥିଲେ ପ୍ରତ୍ୟେକ ବର୍ଷ କାଳିଆ ଯୋଜନାରେ ଚାଷୀଙ୍କୁ 10,000 ଟଙ୍କା ଦେବୁ, କିନ୍ତୁ କୌଣସି ଚାଷୀ 10,000 ଟଙ୍କା ପାଇଲେ ନାହିଁ। ପ୍ରଥମ ପର୍ଯ୍ୟାୟରେ 5,000 ସମସ୍ତଙ୍କୁ ବୋଧହୁଏ ମିଳିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ କମିକି ବର୍ଷକୁ 2,000 ଦୁଇଟି ଇନଷ୍ଟଲମେଣ୍ଟରେ 4,000 ଟଙ୍କା କରିଦିଆଗଲା। ତା ସହିତ ସହେଲାରେ 100 ଟଙ୍କା ବୋନସ ଚାଷୀଙ୍କୁ ଦେବେ ବୋଲି ବି ଘୋଷଣା ଥିଲା, କିନ୍ତୁ ତାକୁ ମଧ୍ୟ ସରକାର ଦେଲେ ନାହିଁ, ଯାହାକି ବିଜେପି ଓଡ଼ିଶା ଟ୍ୱିଟର ହ୍ୟାଣ୍ଡେଲ ତରଫରୁ ପୋଷ୍ଟ କରାଯାଇଛି, ଯାହାକି ମୁଁ ଆପଣମାନଙ୍କୁ ଜଣାଉଛି। ପିଠା ଯୋଜନାରେ ବି ମାଆମାନଙ୍କୁ ଭଣ୍ଡାଇଥିଲେ, ବିଜୁ ଯୁବ ବାହିନୀ ଗଠନ କରିକି ଯୁବକମାନଙ୍କ ଭବିଷ୍ୟତ ସହ ଖେଳିଥିଲେ, ଏମିତି ଅନେକ ଉଦାହରଣ ସୃଷ୍ଟି କରିଛନ୍ତି ଖୋଦ ନବୀନ ବାବୁ। ଏବଂ ବର୍ତ୍ତମାନ ଦେଶ ଦୁର୍ବଳତାକୁ ଲୁଚାଇବା ପାଇଁ ନବଗଠିତ ବିଜେପି ସରକାର ଉପରେ ମିଥ୍ୟା ଆରୋପ ଲଗାଉଛନ୍ତି। ତେବେ ବିଜେପି ଯାହା କୁହେ ତାହା କରେ, ନବୀନ ବାବୁ ଠକିବା ଛଡ଼ା କିଛି ଜାଣନ୍ତି ନାହିଁ, ଯାହାକି ବିଜେପି ନିଜର ପ୍ରତିକ୍ରିୟା ରଖିଛି। ବିଜେପି ନିର୍ବାଚନୀ ବେଳେ ପ୍ରତିଶ୍ରୁତି ଦେଇଥିଲା ଧାନ କୁଇଣ୍ଟାଲ 3100 ଟଙ୍କା କରିବ ବୋଲି, ସେ ପ୍ରତିଶ୍ରୁତିକୁ ବି ପାଳନ କରିଛି। ଆଉ ଓଡ଼ିଶାବାସୀଙ୍କୁ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରିବା ପାଇଁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ। ଆଗାମୀ ସମୟରେ ଧୀରେ ଧୀରେ ପ୍ରତ୍ୟେକଟି ପ୍ରତିଶ୍ରୁତିକୁ ପାଳନ କରାଯିବ। ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଯତୀନ ମହାନ୍ତିଙ୍କ ତରଫରୁ ଏହି ଯେଉଁ ଲେଖା ପୋଷ୍ଟ କରାଯାଇଛି ବିଜେପି ଓଡ଼ିଶା ଟ୍ୱିଟର ହ୍ୟାଣ୍ଡେଲରେ, ଯାହାକି ମୁଁ ଆପଣମାନଙ୍କୁ ଜଣାଉଥିଲି, ଦୁଇଟି ପୋଷ୍ଟ ବା ଏଜେଣ୍ଟ ଯଦି ଆପଣମାନେ ଦେଖିଥିବେ, ଆପଣମାନେ ବି ନିଜେ ବିଚାର କରିପାରୁଥିବେ କେଉଁଟା ଠିକ୍ କେଉଁଟା ଭୁଲ। ଯଦି ମୁଁ ମୋର ନିଜର ମତ ରଖିବା ପାଇଁ ଚାହିଁବି, ଦେଖନ୍ତୁ ଏବେ ନୂଆ ସରକାରମାନେ ନିଶ୍ଚିତ ଭାବରେ ଭତ୍ତା ଟଙ୍କାରେ କିଛି ପରିବର୍ତ୍ତନ ଅଣାଯିବା ଦରକାର। ଆମେ କହୁନୁ କି ଆପଣମାନେ 3,000 ଟଙ୍କା ଭତ୍ତା ଘୋଷଣା କରିଥିଲେ 3,000 ଦିଅନ୍ତୁ, 3,000 ଟଙ୍କା କି 3,500 ଟଙ୍କା ଯଦି ଭତ୍ତା ସମସ୍ତଙ୍କ ପାଇଁ କରିଦିଆଯାଏ, ଆଗାମୀ ସମୟରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଭତ୍ତା ଟଙ୍କା ଯାହା ବି ନବୀନ ସରକାର ବଢ଼େଇଥିଲେ ସେ ସମୟରେ, ବର୍ତ୍ତମାନ ତାକୁ ଆଉ କିଛି ବଢ଼ାଯାଉ, ଯେହେତୁ ବର୍ତ୍ତମାନ ଦରଦାମ ସବୁକିଛି ହେଲାଣି, ଭତ୍ତା ଟଙ୍କା ଉପରେ ବି ବହୁତ ପରିବାର ନିର୍ଭର କରୁଛନ୍ତି, ବହୁତ ଅସହାୟ ଲୋକ ନିର୍ଭର କରୁଛନ୍ତି। ତେଣୁ ତା ଉପରେ ସମୀକ୍ଷା କରାଯାଇକି କିଛି ଉଚିତ ପଦକ୍ଷେପ ନିଆଯାଉ। ଆମେ ଏଠି କାହାକୁ ବିରୋଧ କରୁନୁ, ନୂଆ ସରକାରଙ୍କୁ ବିରୋଧ କରୁନୁ, ବାସ୍ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛୁ, ନିବେଦନ କରୁଛୁ କି ଭତ୍ତା ଟଙ୍କାକୁ ନେଇକି ସରକାର ଯେଉଁ ଘୋଷଣା କରିଛନ୍ତି ତା ଠିକ୍ ଅଛି, କିନ୍ତୁ ଅନ୍ୟମାନଙ୍କ କଥାକୁ ବି ବିଚାରକୁ ନେଇ ସେମାନଙ୍କ ପାଇଁ କିଛି ନୂତନ ଘୋଷଣା କରାଯାଉ, ଯାହାଦ୍ୱାରା ଅଧିକରୁ ଅଧିକ ଲୋକ ଉପକୃତ ହେବେ। ଆଉ ଆପଣମାନେ ବି ଅଧିକ ମାତ୍ରାରେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ନିଜର ମତାମତ କମେଣ୍ଟରେ କମେଣ୍ଟ ନ କରିବା ପାଇଁ ଯେମିତି କେହି ବି ନ ଭୁଲନ୍ତି। ଏ ଯେଉଁ ଭିଡ଼ିଓ ଦେଖିଥିଲେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ, ଆଉ ନିଜସ୍ୱ ମତାମତ କମେଣ୍ଟରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଅଧିକରୁ ଅଧିକ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ଫେସବୁକ୍ରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓଟି ଯେମିତି ପହଞ୍ଚିପାରିବ। ଆଉ ଜନସାଧାରଣଙ୍କର ହିତ ଦୃଷ୍ଟିରୁ ସରକାର ଆଗକୁ କିଛି ନୂଆ ଘୋଷଣା ଯେମିତି କରନ୍ତୁ, ତା ପାଇଁ ଆମେ ଯେଉଁ ଆଶାବାଦୀ ରହିଛୁ, ଖୁବ୍ ଶୀଘ୍ର ତା ପୂରଣ ହେଉ ଏବଂ ସମସ୍ତଙ୍କୁ ସମାନ ଭତ୍ତା ମିଳୁ, ଏହା ହିଁ ଆମର ସରକାରଙ୍କ ପାଖରୁ ଆଶା। ଆଉ ନୂଆ ସରକାର କେବେ ବି ଓଡ଼ିଶାବାସୀଙ୍କୁ ନିରାଶ କରିବେ ନାହିଁ, ତା ବି ମଧ୍ୟ ପ୍ରତ୍ୟେକଟି ସରକାରୀ ସ୍ତରରେ ଚର୍ଚ୍ଚା ହେଉଛି। ତେଣୁ ଆଗକୁ ନିଶ୍ଚିତ ସରକାର କିଛି ସରପ୍ରାଇଜ୍ ରଖିଥିବେ। ତେବେ ବାସ୍, ଆଜିର ଭିଡ଼ିଓରେ ଏ ଥିଲା ଆପଣଙ୍କ ପାଇଁ କିଛିଟା ସୂଚନା। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା ସହିତ ପୁଣି ଥରେ ଆପଣମାନଙ୍କ ସହ ଦେଖା ହେବ। ଯଦି ଆମ ଚ୍ୟାନେଲକୁ ଆପଣମାନେ ଏଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।